ନା ଖିଆ ରେ ଏନା ଖିଆ ରେ ବାହାରକୁ ଆ ସକାଳ ହେଲାଣି ପରା ଯିବୁନି କି ବୁଲିବା ପାଇଁ ଯିବୁନି କି? ଆରେ କ'ଣ ହେଲା କହିଲୁ? ଏତେବେଳେ ହେଲା କାହିଁ ମୋ ଡାକୁଛୁ? ଗୋଟେ ମଣିଷ ଶାନ୍ତିରେ ଶୋଇଦେବନି। ଚାଲ ଚାଲ କୁଆଡ଼େ ଯିବୁ? ଚାଲ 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 ଯିବା ଚାଲ। ଜଙ୍ଗଲ ବାହାରକୁ କାହିଁ ଯାଉଥିଲେ? ମରିବା ପାଇଁ ନା ବଞ୍ଚିବା ପାଇଁ? ଏ ଜଙ୍ଗଲ ବାଲା ଗଛ ଗୁଡିଆ ଜନ୍ତୁ ଅଛନ୍ତି ଜାଣିଛୁ ନା ନାଇଁ? ହେ ବନ୍ଦ କର ତୋର ସେ ଅଯଥା କଥା। ତୁ ଭାବୁଛୁ ମୁଁ ତୋ କଥାରେ ଡରିଯିବି? ତୁ ଭାବୁଛୁ ନା ମୁଁ ତୋ କଥାରେ ଡରିଯିବି? ତୁ ଶଳା ଗୋଟେ କଙ୍କାଳ, ମୁଁ ଫୁଙ୍କିଦେଲେ ତୁ ଉଡ଼ିଯିବୁ। ତା ଦେହରେ ତୋର ଅଧିକ। ହେ ଖବରଦାର, ମୁଁ କହିଦଉଛି, ଆଲେ ମାଟା ମରିଗଲା, ଆଲେ ମୁଁ ତତେ ପୋଥି ପାଲି ଭଲ କରିଛି, ତୁ ମତେ ଏମିତି ଆଜି କହୁଛୁ? ତତେ ଭଲ ମତ ହଇବନି ଦେ। ହଉ ହଉ ତୁ ଆଉ କାନ୍ଦେ ନା, ମୋର ଭୁଲ ହେଇଯାଇଛି। ତୁ ସତରେ ମୋ ଭାଇ। ଆଜି ଯଦି ତୁ ଯଦି ନଥାନ୍ତୁ ତାହେଲେ ମୁଁ କ'ଣ ହେଇଥାନ୍ତି ତା ବି ଠିକ୍ ନାହିଁ। ତା ଭଗବାନଙ୍କୁ ଜଣା। ହଉ ଚାଲେ, ମୁଁ ଯାଉଛି। ମୁଁ ଆଜି ଟିକେ ଜଙ୍ଗଲରେ ବୁଲାବୁଲି କରେ। ତୁ ଯା, କ'ଣ ମୋ ପାଇଁ ଖାଇବାକୁ ରଖିଥିବୁ? ମୁଁ ସନ୍ଧ୍ୟାବେଳେ ଗଲେ ଆମେ 2 ଜଣ ସାଙ୍ଗରେ ମିଶିକି ଖାଇବା, ଠିକ୍ ଅଛି? ହଉଲେ ନଲିଆ, ତୁ ଏତେ ଦିନ ପରେ ତୋ ଭାଇର ଦୁଃଖ ବୁଝି ପାରିଲୁ, ଏଇଟା ମତେ ଭାରି ଖୁସି ଲାଗିଲା। ହଁ ମୁଁ ଯାଉଛି, ଶୀଘ୍ର ଆସିବୁଲେ ନଲିଆ। ଆରେ ବାଃ ଲିଟୁଆ, ଆଜି ତୁ ମୋତେ ବଢ଼ିଆ ଜାଗାକୁ ନେଇଯାଇଛୁ। ମନେ ପଡ଼ୁଛି ନା ତୋର ମୋର ଛୋଟବେଳେ ଏଠି କେତେ ମଜାମସ୍ତି କରୁ? ଆମେ ଏଠି ସାଙ୍ଗରେ ଖେଳୁ, କେତେ ମଜାମସ୍ତି କରୁ। ଚାଲୁନୁ ଆଜି ଟିକେ ଖେଳିବା। ତ ମୁଁ ଚୋର ହଉଛି, ତୁ ଯା ଲୁଚିବୁ, ମୁଁ ତତେ ଖୋଜିବି। ହଉ ହଉ ମୁଁ ଯାଉଛି ଲୁଚିବି, ତୁ କ'ଣ? ବାଃ ବଢ଼ିଆ ଜାଗା ହେଇଛି। ଏଠି ତ ମୋତେ କେହି ବି ଖୋଜିପାରିବେନି। ହେଲେ ଏଇଟା କିନ୍ତୁ ଅନ୍ଧାର କାହିଁ ହେଇଛି? ତ ମୁଁ ଏଠି କିଛି ଦେଖିପାରୁନି। ଭୂତ। ହା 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 ହା, ତୁ କିଏ? ମୁଁ ତତେ ଆଜି ମାରିକି ଖାଇଦେବି ଏଇଠି। ମତେ ଜାଣିଛୁ ମୁଁ ମାଂସ ଖାଏ। ନା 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 ନା, ମୋତେ ଦୟାକରି ଛାଡ଼ିଦିଅ। ମୁଁ ଆଉ ଏଠିକି ଆସିବିନି, ମୁଁ ଯାଉଛି। ହେଇ ରହ ରହ, ମୁଁ କହୁଛି ରହ, ଜଲ୍ଦି ରହ। ଆରେ ଲିଟୁଆଟା କୋଉଠି ଲୁଚିଗଲା? ମୁଁ ଥକି ଥକି ହାଲିଆ ହେଇ ପଡ଼ିଲିଣି, ତଥାପି ଲିଟୁଆକୁ ପାଉନି। ଲିଟୁଆ ରେ ଲିଟୁଆ। ଆରେ ଲିଟୁଆ, ତୁ ଏତେବେଳେ ଯାଏ କୋଉଠି ଥିଲୁ? ଆରେ ଏମିତି କ'ଣ ହଉଛୁ? ଡେଉଁଛୁ କ'ଣ? ମତେ କହ କ'ଣ ହେଲା? ନଖିଆ ଭାଇ, ମୁଁ ଭୂତ ଦେଖିଲି। ନଖିଆ ଭାଇ, ଜଙ୍ଗଲ ଭିତରେ ମୁଁ ଭୂତ ଦେଖିଲି। କ'ଣ ଦେଖିଲୁ ତୁ? ଭୂତ? ଆରେ ଭୂତ ଆଉ ଅଛନ୍ତି ଏ ଦୁନିଆରେ? ତୁ ଭୂତ ଦେଖୁଛୁ ଦିନ ବେଳେ ଫେରେ? ଆରେ ଚାଲ ଚାଲ ଘରକୁ ଚାଲ, ଶୋଇବୁ ଚାଲ। ଜଙ୍ଗଲ ଭିତରେ ଯାଇ ତ ମୁଣ୍ଡ ଖରାପ ହେଇଛି। ଚାଲ ଘରକୁ ଚାଲ, ଶୋଇବୁ ଚାଲ। ନଲିଆ ରେ, ଜଲ୍ଦି ଜଲ୍ଦି ଆ, ପଳେଇ ଆଇଲୁ, ଭଲ ହେଲା। କିଛି ଅସୁବିଧା ହେଲାନି ତ? ଜଲ୍ଦି ଜଲ୍ଦି ଆ, ଗୁମ୍ଫା ଭିତରକୁ ଆ। ବଡ଼ ଭାଇଲୋ, ମୁଁ ଆଜି ଆସିଲା ବେଳେ ଗୋଟେ ଜନ୍ତୁକୁ ଦେଖିଲି। ତାର 2ଟା ଗୋଡ଼ ଥିଲା, 2ଟା ହାତ ଥିଲା। ବେଶୀ ଭୟଙ୍କର ଦେଖିବାକୁ ନୁହଁ। ତୁ ଜାଣିଛୁ ସେ କିଏ? ନଲିଆ ଦେଖେ, ଆକାଶକୁ ଦେଖେ, 2ଟା ତାରା, ଗୋଟେ ତୁ ଗୋଟେ ମୁଁ। କ'ଣ କହିଲୁ? 2ଟା ତାରା? କେଡ଼େ ତୁ ମିଛୁଆଟା କିରେ? ମତେ ବୁଲେଇବା ପାଇଁ ଏମିତି କହୁଛୁ? ଆକାଶରେ ତ ମୋଟେ ତାରା ନାହିଁ। ହଉ ହଉ, ତୁ ତାଲା କଥା ଥାଲେ, ତାହେଲେ କେତେ ରାତି ହେଲାନି, ଶୋଇ ପଡ଼ିବା। କାଲି ସକାଳେ ଉଠିଲେ କଥା ହେବା, ତାହେଲେ। ସାଙ୍ଗମାନେ ନେକ୍ସଟ ପାର୍ଟ ପାଇଁ ସବସ୍କ୍ରାଇବ କରନ୍ତୁ।